ମାଲି ଚକୁଳି ପିଠା କରୁଛୁ ନା କଣ? ନା ଚକୁଳି ପିଠା କରିନି ମଣ୍ଡା ପିଠା ଚକୁଳି ସାଙ୍ଗରେ ମଣ୍ଡା ହଉ ତାହେଲେ ମୁଁ ଚକୁଳି ଦିଟା ଆଉ ମଣ୍ଡା ଦିଟା ଦବୁ। ଚକୁଳି ଦିଟା ମଣ୍ଡା ଦିଟା ଖାଇବୁ। ହଁ ମ୍ୟାମ୍ ତୁ ଗୋଟେ କୋଶ୍ଚିନ୍ ପଚାରି ଆନ୍ସର ଦବୁ ତ? କୋଶ୍ଚିନ୍ ହଁ ପଚାରୁନ। ଚକୁଳି ପିଠାରେ କେତେଟା କଣା କହ? ଏଇ 10,000ଟା ବିଶ୍ୱାସ ନ ହଉଛି ଯଦି କଣ? ଏଇଟା କଣ ରଖିଦେଇଛୁ ନା 10,000 10,000 କହୁଛି କଣା ଚକୁଳି ଦିରେ ଇଏ ଗଣିଥିଲା ମଣ୍ଡା ପିଠା ଆଣୁଛି ରହ ଟିକେ ପୁର କାଇଁ? ଏଇଟା ତତେ କଣ ଭଳିଆ ଦେଖାଯାଉଛି? ଏଇଟା ମଣ୍ଡା ପିଠା ଭଳିଆ ଦେଖାଯାଉଛି ତତେ? ଦେହ ଭାଇ ଭାଇଆ ଦେଖ। ତା ଭାଇ ଭଳିଆ ଦେଖାଯାଉଛି? ଆରେ ଏଇଟା ହଉଛି ଇଟିଲି ପିଠା। ସକାଳେ ବାପା ଆଣିଥିଲେ ମାର୍କେଟରୁ ନ ଖାଇକି ଯୋଉ ରଖିଥିଲୁ ଏଇ ଲାଗେ ଖାଇକି ତାକୁ ସରିବୁ ଆଗ ତୋ ପାଇଁ ନଷ୍ଟ ସାଙ୍ଗମାନେ ଆପଣମାନେ କୁହନ୍ତୁ ଗୋଟେ କଥା କହି ଗୋଟେ କଥା ଖାଇବାକୁ ଦଉଛି ମୁଁ କାଲି କୋର୍ଟକୁ ଯିବି ତୋ ନାଁରେ ଏଫଆଇଆର ଦେଇକି ଆସିବି। ନା କଣ? ନା କଣ? ମୋ ନା କଣ ସେ ଜାଣିନାହିଁ।